ନମସ୍କାର ଫ୍ରେଣ୍ଡ, ମୁଁ ବିବେକ, ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୌଳିକ ଅଧିକାର ଓ କର୍ତ୍ତବ୍ୟ, ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍, ତା'ର କେମିତି ଇମ୍ପ୍ଲିମେଣ୍ଟେଡ୍ ହେଉଛି ଆଉ କ'ଣ କ'ଣ ରହିଛି ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସରେ ରିଲେଟେଡ୍ କୋଶ୍ଚିନ୍। ଆଉ ଏଇଟା ଆପଣଙ୍କର ଦେଖନ୍ତୁ, CTPD ଏକ୍ଜାମ୍ କିମ୍ବା SSC ରେଲୱେ କନଷ୍ଟେବଲ୍ ଆଣ୍ଡ ଅଲ୍ ଏକ୍ଜାମ୍ସ ମାନେ ମୁଁ ଲେଖିଛି, ଏଥିପାଇଁ ଯେ ପ୍ରାୟତଃ ଏକ୍ଜାମ୍ସରେ ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଇଛି। ଆଉ ଯଦି ଆପଣ CTPD ମୁଁ ପ୍ରିପେୟାର କରୁଛନ୍ତି, ସେଠି ଆପଣ ମଧ୍ୟ ଗୋଟେ ପାର୍ଟ ରହିଛି ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍ ରହିଛି, ତ ଆପଣ ଦେଖି ଜାଣିପାରିବେ। ତ ଯଦି ଆପଣ ପ୍ରିପେୟାର କରିନାହାନ୍ତି, ତ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର ପ୍ରିପାରେସନ୍ ମଧ୍ୟ ହେଇଯିବ, ତା ସହିତ ଫ୍ୟୁଚର୍ରେ ଯେକୌଣସି ଏକ୍ଜାମ୍ ପାଇଁ ଆଟେଣ୍ଡ କରାଯିବେ ଆପଣଙ୍କ ମନେ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଏ ଚ୍ୟାନେଲ ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ମଧ୍ୟ ଆପଣ ପାଇପାରିବେ। ତ ଭିଡ଼ିଓଟି ଯେ ଦେଖନ୍ତୁ, ଯଦି ଭଲ ଲାଗିବ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ସେଥିରେ ଆମେ ଡିସ୍କସନ୍ କରିବା ଯେଉଁଟାକି ଆପଣଙ୍କର ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍, ଏଇଟା ଡିସ୍କସନ୍ କରିବା। ଏଥିରେ ଆପଣ CTPD ଏକ୍ଜାମ୍ରେ ଆପଣଙ୍କ ଆସିବ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ପାର୍ଟ ରହିଛି, ତା ସହିତ ଆପଣଙ୍କର କନଷ୍ଟେବଲ ରେଲୱେ ଆଉ ଗ୍ରୁପ୍ ଡିର ରେଲୱେ ଯେଉଁ LP ଟେକ୍ନିସିଆନ୍ ମଧ୍ୟ ରହିଛି ଗୋଟେ, ସେଇଟା ମଧ୍ୟ ଆପଣଙ୍କ ଯେକୌଣସି SSC ଏକ୍ଜାମ୍ସ ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସରେ ମଧ୍ୟ କରି କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିବ। ତ ଦେଖନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଆପଣଙ୍କର ପ୍ରାୟତଃ ମୁଁ 25ରୁ 30ଟା କୋଶ୍ଚିନ୍ ନେବି, ଆଉ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ଯେଉଁ ରିପିଟେଡ୍ କୋଶ୍ଚିନ୍ ଆଉ ବାରମ୍ବାର ଆସୁଥିବା, ତ ସେ କୋଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କ ପାଇଁ ନେଉଛି। ତ 1 ନମ୍ବର ଦେଖନ୍ତୁ, 51 ନମ୍ବର କୋଶ୍ଚିନ୍, ଦି ଡିଡକ୍ଟିଭ୍ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସି ଇନକ୍ଲୁଡେଡ୍ ଇନ୍ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ହାଭ୍ ବିନ୍ ଇନ୍ସପାୟାର୍ଡ ବାଇ ଦ କନଷ୍ଟିଟ୍ୟୁସନ୍ ଅଫ୍। ଆଚ୍ଛା, ଯେଉଁ ଏଇ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସି ମାନେ DPSP ଯେଉଁଟା ଆପଣଙ୍କର କନଷ୍ଟିଟ୍ୟୁସନ୍ରେ ଆଡ଼୍ ହେଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ, ସେଇଟା କ'ଣ ହେଇଛି, କାହା ଦ୍ୱାରା ଇନ୍ସପାୟାର୍ ହେଇଛି, କେଉଁ କନଷ୍ଟିଟ୍ୟୁସନ୍ ଇନ୍ସପାୟାର୍ ହେଇଛି, କେଉଁ ଦେଶର? ଏ ଅପ୍ସନ୍ ହେଇଗଲା USA ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା, ବି ଆୟର୍ଲ୍ୟାଣ୍ଡ, ସି କାନାଡ଼ା, ଡି ଅଷ୍ଟ୍ରେଲିଆ। ତ କେଉଁ କଣ୍ଟ୍ରିରୁ ମାନେ ଇନ୍ସପାୟାର ହେଇକି ମାନେ ତାଙ୍କୁ ଫଲୋ କରିକି ଆମେ DPSP-টাକୁ ଇଏ କରୁଛେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରୁ ରହିଛି ଆପଣଙ୍କର ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସି, ଏଟା କେମିତି ଆମେ କାହାଠୁ ଇଏ କରିକି ଇଏ କରୁଛେ, ଆଡ଼୍ କରୁଛେ ଆମେ କନଷ୍ଟିଟ୍ୟୁସନ୍ରେ। 51 ନମ୍ବର ଆନ୍ସର୍ ଆପଣଙ୍କର ହେଉଛି ଯେଉଁଟାକି ବି, ଆୟର୍ଲ୍ୟାଣ୍ଡକୁ ଫଲୋ କରିକି। ତ ଏଇଟା ମନେ ରଖନ୍ତୁ, DPSP ମାନେ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି, ସେଇଟା ଆପଣଙ୍କର ଆୟର୍ଲ୍ୟାଣ୍ଡକୁ ଫଲୋ କରିକି ଇନ୍ସପାୟାର ହେଇକି ଆମେ ତାଙ୍କଠୁ କରୁଛେ, ସେଇଟା ଆମେ ଆଡ଼୍ କରୁଛେ। 52 ନମ୍ବର ଦେଖନ୍ତୁ, ହ୍ୱିଚ୍ ଆର୍ଟିକଲ୍ ଅଫ୍ ଦି କନଷ୍ଟିଟ୍ୟୁସନ୍ ଏନ୍ଭିସେସ୍ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଫର୍ଷ୍ଟ ଚିଲଡ୍ରେନ୍ ଅପ୍ ଟୁ ଦ ଏଜ୍ ଅଫ୍ 14 ଇୟର୍ସ? ଆଚ୍ଛା, କେଉଁ ଆର୍ଟିକଲ୍ ଆମର କନଷ୍ଟିଟ୍ୟୁସନ୍ ଅଛି, ସମ୍ବିଧାନ ଅଛି, ଯେଉଁଟାକି କ'ଣ କରୁଛି ମାନେ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବା ପାଇଁ ରୁଲ୍ ରହିଛି? ତ ଦେଖନ୍ତୁ, ଆର୍ଟିକଲ୍ କେଉଁ ଆର୍ଟିକଲ୍ ଏ ହେଲା ଆର୍ଟିକଲ୍ 45, ଆର୍ଟିକଲ୍ 19, ଆର୍ଟିକଲ୍ 29, ଆର୍ଟିକଲ୍ 32। ମୁଁ ଭାବୁଛି ଆପଣ ଏଇଟା ବୁଝିପାରୁଥିବେ, ଆଉ ଯଦି ବି ନ ବୁଝିପାରୁଛନ୍ତି ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ କୋଶ୍ଚିନ୍ ପ୍ରାୟତଃ ଇଂଲିଶରେ ହିଁ ଆସିବ, ଆଉ ଆପଣ ଯେକୌଣସି ଇଣ୍ଟରନ୍ୟାସନାଲ ଲେବଲ୍ ମାନେ ନ୍ୟାସନାଲ ଲେବଲ୍ ଆପଣଙ୍କର ଜବ୍ କରିବାକୁ ଚାହୁଁଛନ୍ତି, କିମ୍ବା ବାହାରେ ରହିବାକୁ ଚାହୁଁଛନ୍ତି, କିମ୍ବା ଇଣ୍ଟରନ୍ୟାସନାଲ ବ୍ୟୁରୋରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଠି ଓଡ଼ିଆରେ କୋଶ୍ଚିନ୍ କେବେ ବି ଆସିବନି। ତ ବି ଷ୍ଟ୍ରେଙ୍ଥ, ତ ଆପଣଙ୍କୁ ମାନେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆଉ ତା ସହିତ ଭଲ ଆଟେଣ୍ଡ କରିବାକୁ ହେଲେ ଆପଣଙ୍କୁ ସବୁ ପ୍ରକାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଓଡ଼ିଆରେ ରହିଗଲେ କିଛି ହେଇପାରିବନି। ମୁଁ ମଧ୍ୟ ଆପଣଙ୍କ ପାଇଁ ଓଡ଼ିଆରେ କୋଶ୍ଚିନ୍ ଆଣୁଛି, ମାଇଣ୍ଡ କରିବେନି, କିନ୍ତୁ ଆପଣ ପାଇଁ ବେଟର୍ ପାଇଁ ହିଁ ମୁଁ ଚେଷ୍ଟା କରୁଛି। 52 ନମ୍ବର ଦେଖନ୍ତୁ, ଆନ୍ସର୍ କ'ଣ ହେବ, ଯେଉଁଟାକି ରହିଲା କେଉଁ ଆର୍ଟିକଲ୍ଟା ଆପଣଙ୍କର ରହିଛି 14 ବର୍ଷ ଯାଏଁ ପିଲାଙ୍କ ପାଇଁ? 52 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଏ, ଯେଉଁଟାକି ରହିଛି ଆର୍ଟିକଲ୍ 45ରେ। 53 ନମ୍ବର ହେଲା, ଦି ଫଣ୍ଡାମେଣ୍ଟାଲ ରାଇଟ୍ସ ଦ୍ୟାଟ୍ ଏମ୍ସ ଆଟ୍ ଦ ଆବୋଲିସନ୍ ଅଫ୍ ସୋସିଆଲ୍ ଡିଷ୍ଟିଙ୍କସନ୍ ଇଜ୍ ଦ ରାଇଟ୍ ଟୁ ପ୍ରପର୍ଟି। ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟ୍ସ ଦ୍ୟାଟ୍ ଏମ୍ସ ଆଟ୍ ଦ ଆବୋଲିସନ୍ ଅଫ୍ ସୋସିଆଲ୍ ଡିଷ୍ଟିଙ୍କସନ୍, ମାନେ ଯେଉଁ ଅଛୁଆଁ ଅଛୁଆଁ ଭେଦଭାବ ପାଇଁ ଯେଉଁଟା ରହିଛି ରାଇଟ୍ଟା, ସେଇଟା କ'ଣ ନା ଇଜ୍ ଦ ରାଇଟ୍ ଧାରାଟା ହେଉଛି କ'ଣ ନା? ଏ ଅପ୍ସନ୍ ହେଲା ଟୁ ପ୍ରପର୍ଟି, ନା ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍, ନା ଟୁ ଇକ୍ୱାଲିଟି, ନା ଟୁ ଫ୍ରିଡମ୍। ଏଇ ଯେଉଁ ଧାରାଗୁଡ଼ିକ ମାନେ ଯେଉଁ ରହିଛି ଆପଣଙ୍କର, କେଉଁଟା ଆପଣଙ୍କର ରହିଛି ଯେଉଁଟା ଛୁଆଁ ଛୁଆଁ ପାଇଁ, ନା ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍, ନା ଏଗେନ୍ଷ୍ଟ ଟୁ ଇକ୍ୱାଲିଟି, ନା ଟୁ ପ୍ରପର୍ଟି, ନା ଟୁ ଫ୍ରିଡମ୍? ତ 53 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ସି, ଯେଉଁଟା ରହିଛି ଟୁ ଇକ୍ୱାଲିଟି, ମାନେ ସମସ୍ତଙ୍କ ସହିତ ସମାନ, ରାଇଟ୍ ଟୁ ଇକ୍ୱାଲିଟିରେ ରହୁଛି ଆପଣଙ୍କର ଯେଉଁ ଆପଣଙ୍କର ଡିଷ୍ଟିଙ୍କସନ୍ ଆବୋଲିସନ୍ ମାନେ ଅସ୍ପୃଶ୍ୟତା ଯେଉଁଗୁଡ଼ା ଅପ୍ସନ୍ ରହିଛି ଆମର ଓଡ଼ିଆରେ କୁହାଯାଏ, ମାନେ ଛୁଆଁ ଛୁଆଁ ସେଇଟାକୁ ବାରଣ କରାଯିବା ପାଇଁ ଏଇଟା ରହିଛି ରାଇଟ୍ ଟୁ ଇକ୍ୱାଲିଟି। 54 ଦେଖନ୍ତୁ, 54 ନମ୍ବର ହେଲା, ଅନ୍ ହୁମ୍ ଡଜ୍ ଦ କନଷ୍ଟିଟ୍ୟୁସନ୍ କନଫର୍ ସ୍ପେସିଆଲ୍ ରେସ୍ପନ୍ସିବିଲିଟି ଫର୍ ଦ ଏନ୍ଫୋର୍ସମେଣ୍ଟ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ? ଆଚ୍ଛା, କାହା ମାନେ ଇଏରେ କନଷ୍ଟିଟ୍ୟୁସନ୍ କ'ଣ କରିଥାଏ, ନା ସ୍ପେସିଆଲ୍ ରେସ୍ପନ୍ସିବିଲିଟି ଫର୍ ଏନ୍ଫୋର୍ସମେଣ୍ଟ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ? ମାନେ କିଏ ଅର୍ଡ଼ର କରିଥାଏ, କିମ୍ବା ମାନେ ଆପଣଙ୍କର କନଷ୍ଟିଟ୍ୟୁସନ୍କୁ ଚେଞ୍ଜ କରିବା ପାଇଁ ଅର୍ଡ଼ର ଦେଇଥାଏ? ତ ଦେଖନ୍ତୁ, ପାର୍ଲାମେଣ୍ଟ, ସୁପ୍ରିମକୋର୍ଟ, ପ୍ରେସିଡେଣ୍ଟ, ଷ୍ଟେଟ୍ ଲେଜିସ୍ଲେଚର୍, ମାନେ ପାର୍ଲାମେଣ୍ଟ ହେଲା ସଂସଦ, ସୁପ୍ରିମକୋର୍ଟ ଆପଣ ଜାଣିଛନ୍ତି ଉଚ୍ଚ ମାନେ ଆମର ରହିଛି ସୁପ୍ରିମକୋର୍ଟ, ତା'ପରେ ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ଷ୍ଟେଟ୍ ଲେଜିସ୍ଲେଚର୍ ମାନେ ରାଜ୍ୟ ବିଧାନସଭା। ତ ଆପଣଙ୍କର କିଏ ନିର୍ଦ୍ଦେଶ ଦେଲେ ଆମର କନଷ୍ଟିଟ୍ୟୁସନ୍ ମାନେ ଇଏ ହେଇଥାଏ, କ'ଣ ହେଇଥାଏ, ଆଉଥରେ ଏଡ଼ିଟ୍ ହେଇଥାଏ ବା ଚେଞ୍ଜ ହେଇଥାଏ? ତ 54 ନମ୍ବର ଆନ୍ସର୍ ଆପଣଙ୍କର ହେଉଛି ସୁପ୍ରିମକୋର୍ଟ, ଏଇଟା ହେଉଛି ସୁପ୍ରିମକୋର୍ଟର ପାୱାର୍ ଅଛି ଯେ ସେ ଆପଣଙ୍କର
ଇଏ କରିପାରିବ, ଚେଞ୍ଜ କରିପାରିବ କନଷ୍ଟିଟ୍ୟୁସନ୍ ରୁଲ୍ ଗୁଡ଼ାକ। 54 ଦେଖନ୍ତୁ, ଅପସନ୍ ଆନ୍ସର୍ ହେଲା ବି। ଠିକ୍ ଅଛି, ଆପଣଙ୍କୁ ଲେନ୍ଥି ଲାଗିବ ଟିକେ, ଆଉ ଟିକେ ଅଡ଼ ଅଡ଼ ଲାଗିବ। ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି ଆଉ ଫ୍ୟୁଚର୍ ବଢ଼ିବାକୁ ଚାହୁଁଛନ୍ତି ତ ଇଂଲିଶରେ ପ୍ରାକ୍ଟିସ୍ କରନ୍ତୁ, ତା ସହ ଓଡ଼ିଆ ବି ମଧ୍ୟ ଆପଣଙ୍କ ପାଇଁ ନୋଟ୍ସ ଆଣିବି, କୌଣସି ଟେନସନ୍ ବି ନିଅନ୍ତୁ ନାହିଁ। 55 ଦେଖନ୍ତୁ, ଇନ୍ ଦ କନଷ୍ଟିଟ୍ୟୁସନ୍ ଅପରଚ୍ୟୁନିଟିଜ୍ ଫର୍ ଦ ଡେଭଲପମେଣ୍ଟ ଅଫ୍ ସାଇଣ୍ଟିଫିକ୍ ଟେମ୍ପର୍, ହ୍ୟୁମାନିଜମ୍ ଆଣ୍ଡ ସ୍ପିରିଟ୍ ଅଫ୍ ଇନକ୍ୱାରି ଆଣ୍ଡ ରିଫର୍ମ ଆର୍ ଫାଉଣ୍ଡ ଇନ୍। ଆଚ୍ଛା, ଏଇ ଯେଉଁ ଇନ୍ ଦ କନଷ୍ଟିଟ୍ୟୁସନ୍ ସମ୍ବିଧାନରେ କ'ଣ ନା ଅପରଚ୍ୟୁନିଟି ଫର୍ ଦ ଡେଭଲପମେଣ୍ଟ ଅଫ୍ ସାଇଣ୍ଟିଫିକ୍ ଟେମ୍ପର୍, ମାନେ ବିଜ୍ଞାନର ଉନ୍ନତି, ହ୍ୟୁମାନିଜମ୍ ମଣିଷତ୍ୱ ଏବଂ ଆଣ୍ଡ ସ୍ପିରିଟ୍ ଅଫ୍ ଇନକ୍ୱାରି ଆଣ୍ଡ ରିଫର୍ମ ଆର୍ ଫାଉଣ୍ଡ, ମାନେ ସବୁକିଛି ଉନ୍ନତି ଏବଂ ସବୁ ଯେଉଁଟା ଫାଉଣ୍ଡ କେଉଁଥିରେ ଆପଣଙ୍କର ପାଇଥାନ୍ତି ନା। ମୁଁ ଏଇଟା ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲି DPSP, ତା ଦେହରେ ମଧ୍ୟ ଆପଣ ପାଇପାରିବା। ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖନ୍ତୁ, ଅପସନ୍ ହେଲା ଫଣ୍ଡାମେଣ୍ଟାଲ୍ସ, ବି ହେଲା ପ୍ରିଏମ୍ବଲ୍, ସି ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଡି ହେଲା ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ। ତ 55 ଆନ୍ସର୍ ହେଲା ଆପଣଙ୍କର ଡି, ଯେଉଁଟାକି ରହିଲା ଡିରେକ୍ଟିଭ୍ ପ୍ରିନ୍ସିପଲ୍। ଠିକ୍ ଅଛି, ତ ମୁଁ ଯେଉଁଟା ଆପଣ କହିଥିଲି ଡିରେକ୍ଟିଭ୍ ପ୍ରିନ୍ସିପଲ୍, ଷ୍ଟେଟ୍ ପଲିସି, ସେଇଟା ଯେଉଁ ଆୟର୍ଲ୍ୟାଣ୍ଡକୁ ଫଲୋ କରି ଆମର କନଷ୍ଟିଟ୍ୟୁସନ୍ ଏଣ୍ଟର୍ କରାଯାଇଛି, ତା ଦେହରେ ଆପଣଙ୍କର ଏଇଟା ରହିଛି, ଅପସନ୍ଟା ରହିଛି। ସେ ତା ଦେହରେ ଯେଉଁ ନିୟମଗୁଡ଼ା ରହିଛି ଆପଣଙ୍କୁ ମାନିବାକୁ ବାଧ୍ୟ ନୁହେଁ, କିନ୍ତୁ ଆପଣ ନୈତିକ ଦୃଷ୍ଟିରୁ ତାକୁ ମାନିବାକୁ ପଡ଼ିବ ଯଦି ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ। ଅଣ୍ଡର ହ୍ୱିଚ୍ ଆର୍ଟିକଲ୍ ଅଫ୍ 56 ଅଣ୍ଡର ହ୍ୱିଚ୍ ଆର୍ଟିକଲ୍ ଅଫ୍ ଦି କନଷ୍ଟିଟ୍ୟୁସନ୍ ଆର୍ ଦ କଲଚରାଲ ଏଜୁକେସନାଲ, ସେଇଟା ଏଜୁକେସନାଲ୍ ହେବ ବୋଧେ, ରାଇଟ୍ସ ଗ୍ରାଣ୍ଟେଡ଼। ତ ଆପଣଙ୍କ ଅଣ୍ଡର ହ୍ୱିଚ୍ ଆର୍ଟିକଲ୍ ଅଫ୍ ଦି କନଷ୍ଟିଟ୍ୟୁସନ୍ ଆର୍ ଦ କଲଚରାଲ ଏବଂ ସାଂସ୍କୃତିକ ଅଧିକାର ଆପଣଙ୍କର କେଉଁଥିରେ ଗ୍ରାଣ୍ଟେଡ଼ ହେଇଛି, ଆର୍ଟିକଲ୍ 29 ଆଣ୍ଡ 31, ଆର୍ଟିକଲ୍ 29 ଆଣ୍ଡ 32, ଆର୍ଟିକଲ୍ ଧାରା 29 ଏବଂ 30ର ଅପସନ୍ ସିରେ, ଡି ହେଲା ଧାରା 30 ଆଣ୍ଡ 32। ତ ଦେଖନ୍ତୁ 56 ଆନ୍ସର୍ ଆପଣଙ୍କର ହେଉଛି ସି, ଯେଉଁଟାକି ରହିଛି ଆର୍ଟିକଲ୍ 29 ଆଣ୍ଡ 30ରେ ରହିଛି ଆପଣଙ୍କର, ଯେଉଁଟାକି ସାଂସ୍କୃତି ଏବଂ ସାମାଜିକ ସୁରକ୍ଷା ପାଇଁ ଧାରା ରହିଛି। ତ 57 ଦେଖିବା, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ନଟ୍ ଏ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି, ଆ ଭିତରେ କେଉଁଟା ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ନୁହେଁ। ଦେଖନ୍ତୁ, ଏ ହେଲା ଟୁ ରେଜ୍ ଦ ଲେଭେଲ୍ ଅଫ୍ ନ୍ୟୁଟ୍ରିସନ୍, ମାନେ ଆପଣଙ୍କର ଖାଇବା ନ୍ୟୁଟ୍ରିସନ୍ ଯେଉଁ ଅଛି ତାକୁ ଭିଟାମିନ୍ ଲେଭେଲ୍କୁ ବଢ଼େଇବା, ବି ଟୁ ଡେଭଲପ୍ ଦ ସାଇଣ୍ଟିଫିକ୍ ଟେମ୍ପର୍, ବୈଜ୍ଞାନିକ ଜ୍ଞାନକୌଶଳକୁ ବଢ଼େଇବା, ସି ଟୁ ପ୍ରମୋଟ୍ ଇକୋନୋମିକ୍ ଇଣ୍ଟରେଷ୍ଟ ଅଫ୍ ୱିକର୍ ସେକ୍ସନ୍, ୱିକର୍ ସେକ୍ସନ୍ ଯେଉଁମାନେ ଅଛନ୍ତି, ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କର ଇକୋନୋମିକ୍ ଇଣ୍ଟରେଷ୍ଟ ବଢ଼େଇବା, ଡି ହେଲା ଟୁ ସେପାରେଟ୍ ଦ ଜୁଡ଼ିସିଆରୀ ଫ୍ରମ୍ ଦ ଏକ୍ଜିକ୍ୟୁଟିଭ୍, ଏକ୍ଜିକ୍ୟୁଟିଭ୍କୁ ଜୁଡ଼ିସିଆରୀରୁ କି ଏକ୍ଜିକ୍ୟୁଟିଭ୍ରୁ ଅଲଗା କରିବା। ତ ଏଇଟା କେଉଁଟା ଭିତରୁ ଇଜ୍ ନଟ୍ ଏ ରିଲେଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି, ଏ ଭିତରୁ କେଉଁଟା ନୁହେଁ ନା। ଦେଖନ୍ତୁ, 57 ଆନ୍ସର୍ ହେଉଛି ଆପଣଙ୍କର ବି, ଯେଉଁଟାକି ରହିଛି କ'ଣ ନା ଟୁ ଡେଭଲପ୍ ଦ ସାଇଣ୍ଟିଫିକ୍ ଟେମ୍ପର୍। ଠିକ୍ ଅଛି, ତ 57 ଆନ୍ସର୍ ହେଲା ଆପଣଙ୍କର ବି। 58 ଦେଖନ୍ତୁ, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ନଟ୍ ଏ ଫଣ୍ଡାମେଣ୍ଟାଲ ରାଇଟ୍, ଆ ଭିତରେ କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ମୌଳିକ ଅଧିକାର ନୁହେଁ, ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର, ରାଇଟ୍ ଟୁ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍, ମାନେ କ'ଣ ଆପଣଙ୍କର ଯେଉଁ ଏକ୍ସପ୍ଲୋଟେସନ୍ ଏଗେନ୍ଷ୍ଟ ଯେଉଁଟା ଆପଣଙ୍କର ହେବେ, ମାନେ ଆପଣଙ୍କର ଯେଉଁ ମାନେ ଆପଣଙ୍କୁ ଇଏ କରନ୍ତି, ହଇରାଣ କରନ୍ତି କିମ୍ବା ଆପଣଙ୍କୁ ଟର୍ଚର୍ କରୁଥିଲେ ଆଗେ, ତ ସେ ତା ଏଗେନ୍ଷ୍ଟରେ ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍, ସି ହେଲା ରାଇଟ୍ ଟୁ ପ୍ରପର୍ଟି, ଜମିଜମାର ଅଧିକାର, ତା'ପରେ ଡି ହେଲା ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜନ୍, ମାନେ ଯେକୌଣସି ଧର୍ମ ଆପଣ ଗ୍ରହଣ କରିପାରିବେ, ଚଲେଇ ପାରିବେ, ଚାଲିପାରିବେ, ତା'ପରେ ରାଇଟ୍। ତ ଆପଣ ଦେଖନ୍ତୁ, ରାଇଟ୍ ଟୁ ପ୍ରପର୍ଟି ଗୋଟେ ଅପସନ୍ ଥିଲା, ସେଇଟା ଆପଣଙ୍କର ଅଲରେଡ଼ି ବାହାରିଛି, ଆମ ମାନେ ବନ୍ଦ କରାଯାଇଛି ରାଇଟ୍ ଟୁ ପ୍ରପର୍ଟି, ଯେଉଁକି ସମ୍ପତ୍ତିର ଅଧିକାର। 58 ଆନ୍ସର୍ ସେଇଟା ହେବ ଆପଣଙ୍କୁ, ଦେଖନ୍ତୁ ସେଇଟା ହିଁ ପ୍ରଫିଟ୍ ଆନ୍ସର୍, ସି ହେଲା ରାଇଟ୍ ଟୁ ପ୍ରପର୍ଟି। ଠିକ୍ ଅଛି, ତା'ପରେ ଆନ୍ସର୍ ଦେଖିବା, ହ୍ୱିଚ୍ ପାର୍ଟ ଅଫ୍ ଦି କନଷ୍ଟିଟ୍ୟୁସନ୍ ଡିଲ୍ସ ୱିଥ୍ ଦ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି। ଆଚ୍ଛା, କନଷ୍ଟିଟ୍ୟୁସନ୍ ଆମ ସମ୍ବିଧାନ କେଉଁ ପାର୍ଟଟି ଆମର ଡିରେକ୍ଟିଭ୍ DPSP ଉପରେ ମାନେ ଇଏ କରୁଛି, ଡିଲ୍ସ କରୁଛି, Part 3, Part 4, Part 5, Part 2। ତ ଜାଣିପାରୁଥିବେ ତିନିଟା ଅଛି, ମାନେ Part 3, ଆଇ ଭି ହେଲା Part 4, ଭି ହେଲା Part 5, ଆଉ ଯେଉଁ ଡବଲ୍ ଆଇ ଅଛି ସେଟା Part 2। ତ 69 ଆନ୍ସର୍ ହେଉଛି ଆପଣଙ୍କର 59, ବି ଯେଉଁଟାକି Part 4 ଆପଣଙ୍କର ଅଛି DPSP। 60 ଦେଖିବା, ଇନ୍ ହ୍ୱିଚ୍ ଅଫ୍ ଦି ଆର୍ଟିକଲ୍ ଆର୍ ପ୍ରୋଟେକ୍ସନ୍ ଆଣ୍ଡ ଇଣ୍ଟରେଷ୍ଟ ଅଫ୍ ଦି ମାଇନୋରିଟିଜ୍ ଏନ୍ ବିଶେଷ, ମାନେ ଯେଉଁ କ'ଣ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି ତାଙ୍କର ସୁରକ୍ଷା ପାଇଁ କେଉଁ ଆର୍ଟିକଲ୍ଟା ଆପଣଙ୍କର ରହିଛି, Article 14, Article 19, Article 29, Article 32, କେଉଁ ଆର୍ଟିକଲ୍ ମାନେ କେଉଁ ଧାରାଟା ଆପଣଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ପାଇଁ ଯେଉଁଟାକି ସମ୍ବିଧାନରେ ଅଛି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସରେ। ତ 60 ଆନ୍ସର୍ ହେଉଛି ଆପଣଙ୍କର ସି, ଯେଉଁଟାକି ରହିଛି Article 29 ଆପଣଙ୍କର ଅଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ରକ୍ଷା କରିବା ପାଇଁ ଆଉ ତାଙ୍କର ସବୁ ଯାହା କରୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ତ Article 29 ହେଲା କରେକ୍ଟ ଆନ୍ସର୍। 61 ଦେଖନ୍ତୁ, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ନଟ୍ ଏ ସ୍ପେସିଫିକାଲି ମେନ୍ସନ୍ ଇନ୍ Article 19 ଅଫ୍ ଦି କନଷ୍ଟିଟ୍ୟୁସନ୍। ଆଚ୍ଛା, ଯେଉଁ 19 ଆର୍ଟିକଲ୍ ଅଛି, 19 ଧାରା 19ରେ, ତ ସେଥିରେ ଆପଣଙ୍କର ଏଇଟା କାହା ଭିତରୁ କେଉଁଟା ନାହିଁ, ଯେଉଁଟାକି ଆପଣଙ୍କର ଅଛି ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ସେଇଟା ଆପଣଙ୍କର ଅଛି ଫ୍ରିଡ଼ମ୍ ରାଇଟ୍ସ, ସେଇଟା 19 ଧାରାରେ, ତା ଭିତରେ ଯେଉଁ କିଛି ଗୋଟେ ମଧ୍ୟ ଆସୁଛି ସେଇ ଧାରା ଭିତରେ ଆଉ କିଛି ମାନେ ଉପଧାରା ଆସୁଛି, ତ ସେ ତା ଭିତରେ କେଉଁଟା ନାହିଁ, ଏ ଭିତରୁ କେଉଁଟା ନୁହେଁ। ଏ ହେଲା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍,
ସେ 61 ନମ୍ବର ଦେଖନ୍ତୁ, 61 ନମ୍ବର ଆନ୍ସର ହେଲା ଡି, ଡି ଯେଉଁଟା ଗୋଟିଏ ରହିବ ଫ୍ରିଡମ୍ ଅଫ୍ ଦି ପ୍ରେସ୍, ଠିକ୍ ଅଛି। ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ନଟ୍ ସ୍ପେସିଫିକାଲି ମେନ୍ସନ୍, ମାନେ ସେଇଟା ମେନ୍ସନ୍ ନାହିଁ କନଷ୍ଟିଟ୍ୟୁସନ୍ରେ ଯେ ଫ୍ରିଡମ୍ ଅଫ୍ ପ୍ରେସ୍, ମାନେ ଆପଣ ମନ ଇଚ୍ଛା ଚାହିଁ ଚାହିଁବେ ପେପର୍ରେ ଛାପିକି ଦେଖିଦେବେ, ସେଥିପାଇଁ ଆପଣଙ୍କର ମାନହାନୀ ମୋକଦ୍ଦମା ମଧ୍ୟ ହୁଏ, ଯେଉଁଟାକି ମନ ଇଚ୍ଛା ଛାପି ଦେଇଥାନ୍ତି, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କର ଯାହା ବି ଫ୍ରିଡମ୍ ମାନେ ଅଛି ଆପଣ କହିବାର, କିନ୍ତୁ ଏମିତି ନାହିଁ ଯାହା ଇଚ୍ଛା ଆପଣଙ୍କର କହିଦେବେ, ସେଇଟା ଆପଣ ପ୍ରୁଫ୍ କରିଥିବେ କି ନ କରିଥିବେ ସେଇ ଅନୁସାରେ ମନ ଇଚ୍ଛା କହିଦେବେ, ଠିକ୍ ଅଛି। ଆଉ ବାକି ସବୁ ଅଛି ଠିକ୍, ଫ୍ରିଡମ୍ ଟୁ ମୁଭ୍ ଫ୍ରିଲି, ଆପଣ ଫ୍ରିରେ ମୁଭ୍ କରିପାରିବେ, ଯୁଆଡ଼େ ଚାହିଁବେ ବୁଲିପାରିବେ, ଫ୍ରିଡମ୍ ଟୁ ଆସେମ୍ବଲ୍ ପିସ୍ଫୁଲ୍ ୱିଦାଉଟ୍ ଆର୍ମସ୍, ମାନେ ଆପଣଙ୍କର ଏକାଠି ମଧ୍ୟ ହେଇପାରିବେ ମାନେ ବିନା ବାଡ଼ିଆପିଟିରେ। ତ ଏଇସବୁ ରହିଲା ଆପଣଙ୍କର 61 ନମ୍ବର ଯାଏଁ। ତ 62 ନମ୍ବର ହେଲା ଦି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି ଇଜ୍ କମ୍ସ ଅଣ୍ଡର, ମାନେ ଆପଣଙ୍କର ଯେଉଁ ଅଧିକାର ଗୁଡ଼ିକ ରହିଛି ତା'ର ତା'ର କେମିତି ଆପଣ ରକ୍ଷା କରିପାରିବେ, କାହା ଅଣ୍ଡରରେ ସେଇଟା ଆସୁଛି ନା ଆପଣଙ୍କର ଯେଉଁ ମାନେ ଯେଉଁ କୌଣସି ଅଧିକାର ଯଦି କ୍ଷୁର୍ଣ୍ଣ ହେଉଛି ତ ଆପଣ କାହା ଅଣ୍ଡରରେ ଆସୁଛି, ସେଇଟା ମାନେ କେଉଁ ଅଧିକାର ଅଣ୍ଡରରେ ଆସୁଛି, ତାକୁ ଆପଣ କେମିତି ରକ୍ଷା କରିପାରିବେ, ସେଫ୍ଗାର୍ଡ଼ କିଏ କରିବ, ନା ସେ ଯେଉଁ ଅଧିକାରଟା ଆପଣଙ୍କର ଆସୁଛି ରାଇଟ୍କୁ ରକ୍ଷା କରିବା ପାଇଁ, ମୌଳିକ ଅଧିକାର ରକ୍ଷା କରିବା ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସୁଛି, ନା ମୌଳିକ ଅଧିକାର ଆସୁଛି, ନା ଲିଗାଲ ରାଇଟ୍ସ, ଆଇନଗତ ଅଧିକାର, ନା କନଷ୍ଟିଟ୍ୟୁସନ୍ ସାମ୍ବିଧାନିକ ଅଧିକାର, ନା ନ୍ୟାଚୁରାଲ ପ୍ରାକୃତିକ ଅଧିକାର। ତ ଆପଣ ଦେଖନ୍ତୁ 62 ନମ୍ବର ଆନ୍ସର ହେଉଛି ଆପଣଙ୍କର ଏ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ, ମାନେ ଆପଣଙ୍କର ଯେଉଁ ଅଧିକାର ଗୁଡ଼ିକ ମିଳିଛି ତାକୁ ରକ୍ଷା କରିବା ପାଇଁ ଯେଉଁଗୁଡ଼ା ଅଧିକାର ରହିଛି ସେଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ଆସୁଛି। 23 ନମ୍ବର ଦି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଫ୍ ଇଣ୍ଡିଆନ୍ ସିଟିଜେନ୍ସ ୱେର୍ ପ୍ରୋଭାଇଡ଼େଡ଼୍ ବାଏ, ଆଚ୍ଛା ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି ଆପଣଙ୍କର ମୌଳିକ କର୍ତ୍ତବ୍ୟ ଯେଉଁଟା ରହିଛି ସେଟା ଇଣ୍ଡିଆନ୍ ସିଟିଜେନ୍ସ ୱେର୍ ପ୍ରୋଭାଇଡ଼େଡ଼୍, କାହା ଦ୍ୱାରା ଆପଣଙ୍କୁ କେମିତି ଆପଣ ମିଳିଥିଲା, ନା ଆମେଣ୍ଡମେଣ୍ଟ ଅଫ୍ ଦି କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନ୍ ମାନେ କ'ଣ ହେଇଥିଲା, ସଂଶୋଧନ ହେଇକି ହେଇଥିଲା ଗୋଟେ ମାନେ ଆଇନକ୍ରେ ହେଇଥିଲା, ନା ଜଜମେଣ୍ଟ ଅଫ୍ ଦି ସୁପ୍ରିମକୋର୍ଟ, ଗୋଟେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆପଣଙ୍କର ଆସିଥିଲା, ନା ଆନ୍ ଅର୍ଡ଼ର ଇସ୍ୟୁ ବାଇ ଦ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଗୋଟେ ଅର୍ଡ଼ର କରିଥିଲେ, ନା ରେଜୁଲ୍ୟୁସନ୍ ଆଡପ୍ଟେଡ଼୍ ବାଇ ଦ ପାର୍ଲାମେଣ୍ଟ, ନା ଗୋଟେ ଲେଜିସ୍ଲେସନ୍ ପାର୍ଲାମେଣ୍ଟ ମାଧ୍ୟମରେ ଗୋଟେ ରେଜୁଲ୍ୟୁସନ୍ କରାଯାଇଥିଲା, ମାନେ ସବୁ ବିଧାୟକମାନେ ଯେଉଁ ଆପଣଙ୍କର ଅଛନ୍ତି ସାଂସଦମାନେ ମିଶି କରିଥିଲେ। ତ ଦେଖନ୍ତୁ 63 ନମ୍ବର ଆନ୍ସର ହେଉଛି ଆପଣଙ୍କର ଏ, ଯେଉଁଟାକି ରହିଛି ଆନ୍ ଆମେଣ୍ଡମେଣ୍ଟ ଅଫ୍ ଦି କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଥିଲା, ଏଇ ଆଇନଟା ଆପଣଙ୍କ କ୍ରିଏଟ୍ ହେଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ। 10 ନମ୍ବର ହେଲା ଦି ରାଇଟ୍ ଟୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଇନ୍ ଇଣ୍ଡିଆ ମେ ବି ରେଷ୍ଟ୍ରିକ୍ଟେଡ୍ ଇଫ୍ ଦ ଫ୍ରିଡମ୍ ଇଜ୍ ୟୁଜ୍ ଟୁ, ଆଚ୍ଛା ଯେଉଁ ରାଇଟ୍ ଟୁ ଫ୍ରିଡମ୍ ମାନେ ଆପଣଙ୍କର ଯେଉଁ ମୁକ୍ତରେ ବୁଲିବାର ଅଧିକାର ଯେଉଁ ଆପଣଙ୍କର ଅଛି, ଆଉ ଫ୍ରିଡମ୍ ଅଫ୍ ସ୍ପିଚ୍ ମାନେ କହିବାର ଅଧିକାର ଅଛି, ସେଠି ସେତେବେଳେ ଆପଣଙ୍କର କ'ଣ ହୁଏ ନା ମାନେ ବାରଣ କରାଯାଇପାରେ ଯେତେବେଳେ, ଏଇ ଅପସନ୍ ଗୋଟେ ଦେଇଛି 4 ଅପସନ୍, ଦେଖିବା ତା ଭିତରୁ କେଉଁ ଅପସନ୍ଟା ଆପଣଙ୍କର ରହିଛି ଯେଉଁଟାକି ଆପଣଙ୍କୁ ସେଇ ଯେଉଁ ଅପସନ୍ଟା ୟୁଜ୍ କଲେ ଆପଣଙ୍କୁ ବାରଣ କରାଯାଇପାରେ ଯେ ଆପଣ କିଛି କହିପାରିବେ ନାହିଁ। ଇନସାଇଡ୍ ପିପୁଲ୍ ଟୁ ଭାଓଲେନ୍ସ, ମାନେ ଲୋକମାନଙ୍କୁ ଉସ୍କେଇବା ଯେ ଝଗଡ଼ା କରିକି ମାନେ ଭାଓଲେନ୍ସ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ। ବି ହେଲା ପ୍ରପାଗେଟ୍ ଇନ୍ ନ୍ୟାସନାଲିଜିମ୍ ଅଫ୍ ଦି ପ୍ରାଇଭେଟ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟରରେ ଆପଣ ନ୍ୟାସନାଲିଜିମ୍ ମାନେ ଜାତୀୟତା ଦେଖିବାକୁ ଶୋ କରିବେ, ମାନେ ଜାଣିବେ ଯେ ଜାତୀୟତା ନାହିଁ କି ଏମାନେ କେଉଁଠୁ ଆସୁଛନ୍ତି କ'ଣ କରୁଛନ୍ତି, ତାଙ୍କ ବିଷୟରେ ଏଗେନଷ୍ଟରେ ଆପଣ ଇଏ କରିବେ। ସି ହେଲା ଲେବେଲ୍ ଚାର୍ଜେସ୍ ଅଫ୍ କରପ୍ସନ୍ ଏଗେନଷ୍ଟ ଦୋଜ୍ ଇନ୍ ପାୱାର, ଆପଣ ମାନେ କରପ୍ସନ୍ର ଚାର୍ଜେସ୍ ଲଗେଇବେ, ମାନେ ପାୱାରରେ ଯିଏ ଅଛନ୍ତି ତାଙ୍କ ଏଗେନଷ୍ଟରେ ଚାର୍ଜେସ୍ କରପ୍ସନ୍ ଲଗେଇବେ ଯେ ସେମାନେ କରପ୍ସନ୍ କରିଛନ୍ତି। ତା'ପରେ ଡି ହେଲା ସ୍ପ୍ରେଡ୍ ସୁପରଷ୍ଟିସନ୍, ମାନେ ଆପଣ ଅନ୍ଧବିଶ୍ୱାସ ଖେଳେଇବେ ଚାରିଆଡ଼େ ଯେ ଏମିତି କଲେ ଏମିତି ଏମିତି ଆପଣଙ୍କର ଅସୁବିଧା ହେବ। ତ 64 ନମ୍ବର ଆନ୍ସର ଆପଣଙ୍କର ହେଉଛି ଏ, ଯେଉଁଟାକି ରହିଛି ଇନସାଇଡ୍ ପିପୁଲ୍ ଟୁ ଭାଓଲେନ୍ସ, ଲୋକମାନଙ୍କୁ କ'ଣ କରିବା ନା ଉସ୍କେଇବା ଗଣ୍ଡଗୋଳ କରିବା ପାଇଁ। 65 ହେଲା ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ କରେକ୍ଟ ଏବାଉଟ୍ ଦ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଆଚ୍ଛା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ କେଉଁଟା ଆପଣଙ୍କର କରେକ୍ଟ, ଦେଖନ୍ତୁ 4 ଅପସନ୍ ଦେଇଛି, ତା ଭିତରୁ ଆମେ ବାଛିବା କେଉଁ କେଉଁଟା ଆପଣଙ୍କର କରେକ୍ଟ ଅଛି। ଏକ ହେଲା ଦିଜ୍ ଆର୍ ନଟ୍ ଏନଫୋର୍ସେବୁଲ୍, ଆକୁ ଏନଫୋର୍ସ କରିହେବ ନାହିଁ, ମାନେ ଯାହା ଅଛି ସେୟା ରହିବ। ଦେ ଆର୍ ପ୍ରାଇମେରିଲି ମୋରାଲ ଡ୍ୟୁଟିଜ୍, ସେଗୁଡ଼ା ପ୍ରାୟତଃ ଆପଣଙ୍କର ନୈତିକ ମାନେ କର୍ତ୍ତବ୍ୟ। 3 ହେଲା ଦେ ଆର୍ ନଟ୍ ରିଲେଟେଡ଼୍ ଟୁ ଏନି, ମାନେ ଏଗୁଡ଼ା କ'ଣ କୌଣସି ଜିନିଷକୁ ରିଲେଟେଡ଼୍ ନୁହେଁ, ଲିଗାଲ ରାଇଟ୍ସ। 4 ହେଲା ଲିଗାଲ ରାଇଟ୍ସ, ସେଇଟା ହେଉଛି ମାନେ ଆପଣଙ୍କର ଆଇନତଃ ଅଧିକାର, ମାନେ କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ 65 ନମ୍ବର ଦେଖିବା କେଉଁଟା ଆପଣଙ୍କର ଆନ୍ସର ହେଉଛି, 65 ନମ୍ବର ଆନ୍ସର ଆପଣଙ୍କର ହେଉଛି ବି, ବିରେ ଆପଣ ଦେଖନ୍ତୁ ଆଇ ଆଉ ତ୍ରିପଲ୍ ହେଇଯାଇଛି, ମାନେ 1 ଆଉ 3। ତ 1ରେ କ'ଣ ଅଛି ନା ଦିଜ୍ ଆର୍ ଦ ନଟ୍ ଏନଫୋର୍ସେବୁଲ୍, 3 ହେଲା ଦେ ଆର୍ ନଟ୍ ରିଲେଟେଡ଼୍ ଟୁ ଏନି, ଏଇଟା ଅନ୍ୟ କୌଣସି କାର୍ଯ୍ୟକୁ ମାନେ ଆଧାରିତ ନୁହେଁ କିମ୍ବା ସମ୍ପୃକ୍ତ ନୁହେଁ, ଆଉ ଏଇଟା ଏନଫୋର୍ସେବୁଲ୍ ମଧ୍ୟ ନୁହେଁ। 6 ହେଲା ଆମେଣ୍ଡମେଣ୍ଟ ବାଇ ହ୍ୱିଚ୍ ୱାଜ୍ ରାଇଟ୍ ଟୁ ପ୍ରପର୍ଟି ରିମୁଭ୍ ଫ୍ରମ୍ ଦ ଲିଷ୍ଟ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଚ୍ଛା ମୌଳିକ ଅଧିକାର ଗୋଟେ ଥିଲା ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର, ସେଇଟା କେଉଁ ଆମେଣ୍ଡମେଣ୍ଟରେ ଆପଣଙ୍କର ବାଦ ପଡ଼ିଲା ମୌଳିକ ଅଧିକାରରୁ। ତ ଏଇଟା ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇଟା ମନେ ରଖିବେ, ଏଇଟା ପ୍ରାୟତଃ ଆସୁଥାଏ ରିପିଟେଡ଼। 66 ନମ୍ବର ଆପଣଙ୍କର ଆନ୍ସର ହେଲା ଡି, ଯେଉଁଟାକି 44th ଆମେଣ୍ଡମେଣ୍ଟରେ ଆପଣଙ୍କର ଏଇଟା ବାଦ ଦିଆଯାଇଛି ମୌଳିକ ଅଧିକାରରୁ, ରାଇଟ୍ ଟୁ ପ୍ରପର୍ଟି ମାନେ ସମ୍ପତ୍ତିଗତ ଅଧିକାର। 66 ନମ୍ବର ଦେଖନ୍ତୁ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଇଜ୍ ବେସ୍ଡ ଅନ୍ ଗାନ୍ଧିଆନ ଆଇଡିଓଲୋଜି, ଆଚ୍ଛା 66 ନମ୍ବର ଦେଖନ୍ତୁ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସିର ଯେଉଁଟା ରହିଛି କେଉଁଟା ଆପଣଙ୍କର ଯେଉଁଟାକି ଗାନ୍ଧିଆନ ଆଇଡିଓଲୋଜି, ମାନେ ମହାତ୍ମା ଗାନ୍ଧୀଙ୍କ ଆଇଡ଼ିଆ ତା ଦେହରେ ଅଛି,
ଇକ୍ୱାଲ ପେ ଫର୍ ଇକ୍ୱାଲ ୱାର୍କ ଫର୍ ବୋଥ୍ ମେନ୍ ଆଣ୍ଡ ଓମେନ୍, ଉଭୟ ମହିଳା ଏବଂ ପୁରୁଷମାନଙ୍କୁ ସମାନ କାମରେ ସମାନ ମଜୁରୀ ମିଳିବ। ବି ହେଲା ୟୁନିଫର୍ମ ସିଭିଲ୍ କୋଡ଼୍ ଫର୍ ଅଲ୍ ସିଟିଜେନ୍, ସମସ୍ତଙ୍କ ପାଇଁ ୟୁନିଫର୍ମ ସିଭିଲ୍ କୋଡ଼୍ ରହିବ। ଆଉ ସି ହେଲା ସେପାରେସନ୍ ଅଫ୍ ଜୁଡ଼ିସିଆରୀ ଫ୍ରମ୍ ଏକ୍ଜିକ୍ୟୁଟିଭ୍, ଏକ୍ଜିକ୍ୟୁଟିଭ୍ ଜୁଡ଼ିସିଆରୀକୁ ଅଲଗା କରାଯିବ। ଡି ପ୍ରମୋସନ୍ ଅଫ୍ କଟେଜ୍ ଇଣ୍ଡଷ୍ଟ୍ରିଜ୍, ମାନେ ଆପଣଙ୍କର କଟେଜ୍ ଇଣ୍ଡଷ୍ଟ୍ରିଜ୍ ଯେଉଁଟା ଆପଣ କୁଟୀର ଶିଳ୍ପକୁ କ'ଣ କରିବ ପ୍ରମୋଟ୍ କରାଯିବ। ତ 67 ନମ୍ବର 67 ନମ୍ବର ଆନ୍ସର୍ ହେଲା ଡି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଆଇଡ଼ିଆ ଏଥିରେ ରହିଛି, ପ୍ରମୋସନ୍ ଅଫ୍ କଟେଜ୍ ଇଣ୍ଡଷ୍ଟ୍ରିଜ୍। ଠିକ୍ ଅଛି, 68 ନମ୍ବର ଦେଖିବା, ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ଏ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଫ୍ ଇଣ୍ଡିଆନ୍ ଇଣ୍ଡିଆନ୍ ସିଟିଜେନ୍। ଆଚ୍ଛା, ଏହା ଭିତରୁ କେଉଁଟା ଆପଣଙ୍କର ଇଣ୍ଡିଆନ୍ ସିଟିଜେନ୍ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ମାନେ ମୌଳିକ କର୍ତ୍ତବ୍ୟ? ଟୁ କାଷ୍ଟ ହିଜ୍ ରିମୁଭାଲ୍ ଅଫ୍ ଇଲିଟେରେସି, ମାନେ କ'ଣ ତା'ର ଇଲିଟେରେସି, ଯେଉଁ ରିମୁଭାଲ୍ ଅଫ୍ ଇଲିଟେରେସି, ଇଲିଟେରେସି ଲିଟେରେସି ହେବାକୁ ତ ପଡ଼ିବ। ତା'ପରେ ଡି, ବି ହେଲା ଟୁ ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପର୍ ଆଣ୍ଡ ସ୍ପିରିଟ୍ ଅଫ୍ ଇନକ୍ୱାରୀ, ସାଇଣ୍ଟିଫିକ୍ ଟେମ୍ପର୍ ବଢ଼ାଇବାକୁ ପଡ଼ିବ, ମାନେ କେଉଁଟା ଆପଣଙ୍କର ଇଜ୍ ଏ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଫ୍ ଇଣ୍ଡିଆନ୍ ସିଟିଜେନ୍। ତ ସି ହେଲା ଟୁ ୱାର୍କ ଫର୍ ରିମୁଭାଲ୍ ଅଫ୍ ଇଲିଟେରେସି, ଡବଲ୍ ହେଇଯାଇଛି। ହଁ, ଟୁ ୱାର୍କ ଫର୍ ରିମୁଭାଲ୍ ଅଫ୍ ଇଲିଟେରେସି ମାନେ କ'ଣ ନା, ଆପଣଙ୍କର ଯେଉଁ ଅଶିକ୍ଷିତ ଅବସ୍ଥା ଅଛି ତାକୁ ରିମୁଭାଲ୍ କରିବାକୁ ଚେଷ୍ଟା କରିବା, କାମ କରିବା। ଡି ହେଲା ଟୁ ଅନର୍ ଦି ଇଲେକ୍ଟେଡ଼୍ ଲିଡର୍ସ, ମାନେ ଯେଉଁମାନେ ସବୁ ଇଲେକ୍ଟେଡ଼୍ ହେଇଛନ୍ତି ଯେଉଁ ଲିଡର୍ମାନେ, ତାଙ୍କୁ ଅନର୍ କରିବା, ସମ୍ମାନ ଦେବା। ତ କେଉଁଟା ଆପଣଙ୍କର ଭାରତୀୟ ମାନେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ? ତ 68 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର, 68 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ଟୁ ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପର୍ ଆଣ୍ଡ ସ୍ପିରିଟ୍ ଅଫ୍ ଇନକ୍ୱାରୀ, ମାନେ ଆପଣଙ୍କର ସାଇଣ୍ଟିଫିକ୍ ଟେମ୍ପର୍ ମାନେ ବୈଜ୍ଞାନିକ ଜ୍ଞାନ ଏବଂ ସ୍ପିରିଟ୍କୁ ବଢ଼ାଇବାକୁ ହିଁ, ମାନେ ଗ୍ରୋଥ୍ କରିବାକୁ ହିଁ ମାନେ ମୌଳିକ କର୍ତ୍ତବ୍ୟ ବୋଲି କୁହାଯାଏ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କର। 69 ଦେଖିବା, ହ୍ୱିଚ୍ ଅଫ୍ ଦି ଫଲୋଇଂ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସି ହାଜ୍ ନଟ୍ ବିନ୍ ଇମ୍ପ୍ଲିମେଣ୍ଟେଡ୍ ସୋ ଫାର୍। ଆଚ୍ଛା, ଯେ ଆ ଭିତରେ କେଉଁଟା ଆପଣଙ୍କର ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ରହିଛି ଯେଉଁଟାକି ଆପଣଙ୍କର ଇମ୍ପ୍ଲିମେଣ୍ଟେଡ୍ ହେଇନାହିଁ? ଦେଖନ୍ତୁ, ସେପାରେସନ୍ ଅଫ୍ ଜୁଡ଼ିସିଆରୀ ଫ୍ରମ୍ ଦ ଏକ୍ଜିକ୍ୟୁଟିଭ୍, ମାନେ ଜୁଡ଼ିସିଆରୀକୁ ଏକ୍ଜିକ୍ୟୁଟିଭ୍ ଅଲଗା କରିବା। ପ୍ରମୋସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ପିସ୍ ଆଣ୍ଡ ସିକ୍ୟୁରିଟି, ଇଣ୍ଟରନ୍ୟାସନାଲ ମାନେ ଯେଉଁ ଆପଣଙ୍କର ଅଛି ଆନ୍ତର୍ଜାତିକ ଶାନ୍ତି ଏବଂ ସୁରକ୍ଷାକୁ ପ୍ରମୋସନ୍ କରିବା। ୟୁନିଫର୍ମ ସିଭିଲ୍ କୋଡ଼୍ ଫର୍ ଦ ସିଟିଜେନ୍, ସିଟିଜେନ୍ମାନଙ୍କ ପାଇଁ ୟୁନିଫର୍ମ ସିଭିଲ୍ କୋଡ଼୍, ମାନେ ସମସ୍ତେ ସମାନ ରହିବ, ଭଲ ରହିବେ, ଆଉ କୌଣସି ଜାଗାରେ ଗଣ୍ଡଗୋଳ ହେବ ନାହିଁ। ତ ଡି ହେଲା ଅର୍ଗାନାଇଜେସନ୍ ଅଫ୍ ଅ ଭିଲେଜ୍ ପଞ୍ଚାୟତ, ମାନେ ଭିଲେଜ୍ ପଞ୍ଚାୟତ କ୍ରିଏଟ୍ କରିବା, ଅର୍ଗାନାଇଜେସନ୍ ତାଙ୍କୁ ସଜାଡ଼ିବା କେମିତି କ'ଣ ହେବ କ'ଣ ନାହିଁ। ତ କେଉଁଟା ଆପଣଙ୍କର ରହିଛି ଯେମିତି ଇମ୍ପ୍ଲିମେଣ୍ଟେଡ଼୍ ହେଇନି, ଇମ୍ପ୍ଲିମେଣ୍ଟେଡ଼୍ ହେଇନି ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି, ଚାରିଟା ଅପ୍ସନ୍ ଭିତରୁ। ତ 69 ନମ୍ବର ଆନ୍ସର୍ ହେଲା ଆପଣଙ୍କର ସି, ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ଼୍ ଫର୍ ଦ ସିଟିଜେନ୍, ସେଇଟା ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇନି। 70 ଦେଖନ୍ତୁ, ରାଇଟ୍ ଟୁ ଫ୍ରିଡମ୍ ୱିଦିନ୍ ସର୍ଟନ୍ ଲିମିଟ୍ସ ଇଜ୍, ଆଚ୍ଛା ରାଇଟ୍ ଟୁ ସରି ରାଇଟ୍ ଟୁ ଫ୍ରି ଏଜୁକେସନ୍ ୱିଦିନ୍ ସର୍ଟନ୍ ଲିମିଟ୍ସ ଇଜ୍। ଆଚ୍ଛା, ରାଇଟ୍ ଟୁ ଫ୍ରି ଏଜୁକେସନ୍ ମାନେ ଆପଣଙ୍କର ଫ୍ରି ପଢ଼ିବାର ଅଧିକାର ଯେଉଁ ଅଛି, ସର୍ଟନ୍ ଲିମିଟ୍ସ ମାନେ କିଛି ଲିମିଟ୍ ଭିତରେ ଅଛି, ସେଇଟା କ'ଣ ନା ଗ୍ୟାରେଣ୍ଟି ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଟା ଆପଣଙ୍କର ମୌଳିକ ଅଧିକାର ହିସାବରେ ଇନ୍ସିନ୍ ଇନ୍ ଦ ଡିରେକ୍ଟିଭ୍ ଷ୍ଟେଟ୍ ପଲିସି, ଆପଣଙ୍କର ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସିରେ ମାନେ ଇଏ ଅଛି, ଲେଖା ହେଇକି ଅଛି ନା ଆଉଟଲାଇନ୍ ଇନ୍ ଦ ପ୍ରିମ୍ବଲ୍ ଅଫ୍ କନଷ୍ଟିଟ୍ୟୁସନ୍, ସମ୍ବିଧାନ ମୁଖପତ୍ରରେ ଲେଖା ହେଇକି ଅଛି ନା ଇଗ୍ନୋର୍ ବାଇ ଦ କନଷ୍ଟିଟ୍ୟୁସନ୍, ନା କନଷ୍ଟିଟ୍ୟୁସନ୍ ଦ୍ୱାରା ଇଗ୍ନୋର୍ଡ଼ ହେଇଯାଇଛି, ମାନେ ତାକୁ ଦେଖାଯାଇ ନାହିଁ। ତ 70 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ବି, ଯେଉଁଟାକି ରହିଛି ଇନ୍ସ୍ୟୁରିଂ ଇନ୍ ଦ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି, ଯେଉଁଟାକି ରାଇଟ୍ ଟୁ ଫ୍ରି ଏଜୁକେସନ୍ ମାନେ ମୁକ୍ତ ଶିକ୍ଷା ପାଇଁ ଆପଣଙ୍କର ଫ୍ରି ଶିକ୍ଷା ପାଇଁ ରହିଛି, କିନ୍ତୁ କିଛି ଲିମିଟ୍ ସହିତ, ଯେଉଁଟାକି ଆପଣଙ୍କ DPSP ରେ ରହିଛି। ବି ଅପ୍ସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। 71 ଦେଖନ୍ତୁ, ଅନ୍ଟଚାବିଲିଟି ଇଜ୍ ଅନ୍ଟଚାବିଲିଟି ଇଜ୍ ଆସୋସିଏଟେଡ଼୍ ୱିଥ୍, ଆଚ୍ଛା ଯେଉଁ ଆପଣଙ୍କର ରହିଥିଲା ଅଛୁଆଁ ଛୁଆଁ ଛୁଆଁ, ସେଇଟା କେଉଁଥିରେ ଆସୋସିଏଟେଡ଼୍ ଅଛି? ସୋସିଆଲ୍ ଇନିକ୍ୱାଲିଟି, ସାମାଜିକ ଅସମାନତା, ପଲିଟିକାଲ୍ ନା ରାଜନୈତିକ ଅସମାନତା, ନା ଇକୋନୋମିକ୍, ଇକୋନୋମିକ୍ ମାନେ ଆପଣ ଅର୍ଥନୈତିକ ଅସମାନତା, ନା ରିଲିଜିୟସ୍ ଧର୍ମଗତ ଅସମାନତା? ତ କାହା ଭିତରେ ଆପଣଙ୍କର ଏଇଟା ମାନେ ସମ୍ପର୍କିତ ରହିଛି? 71 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଏ, ଯେଉଁଟାକି ସୋସିଆଲ୍ ଇନିକ୍ୱାଲିଟି, ସାମାଜିକ ଅସମାନତା ଭିତରେ ରହିଛି, ଅନ୍ଟାବିଲିଟି ଇଜ୍ ଆସୋସିଏଟେଡ଼୍ ୱିଥ୍। 72 ନମ୍ବର ଦେଖନ୍ତୁ, ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟ୍, ଏକ୍ସପ୍ଲୋଇଟେସନ୍ ପାଇଁ କେଉଁଟା ଆପଣଙ୍କ ରାଇଟ୍ ରହିଛି? ଦେଖନ୍ତୁ, ଏ ବି ସି ଡି ଅପ୍ସନ୍। ଏ ହେଲା ପ୍ରୋଭିଜନ୍ ଅଫ୍ ଡିସ୍କ୍ରିମିନେସନ୍ ଅନ୍ ଗ୍ରାଉଣ୍ଡସ୍ ଅଫ୍ ରିଲିଜନ୍, ରିଲିଜନ୍କୁ ନେଇକି ମାନେ ଧର୍ମକୁ ନେଇକି ଆପଣଙ୍କର ଯଦି କୌଣସି ଡିସ୍କ୍ରିମିନେସନ୍ ହେଉଛି, ସେଇଟା ଆପଣଙ୍କର ହେଉଛି ଏକ୍ସପ୍ଲୋଇଟେସନ୍ ଏଗେନ୍ଷ୍ଟ ରାଇଟ୍ ରାଇଟ୍ ନା ଆପଣଙ୍କର ବି ଦେଖନ୍ତୁ, ପ୍ରୋଟେକ୍ସନ୍ ଇନ୍ ରେସ୍ପେକ୍ଟ ଅଫ୍ କନ୍ଭିକ୍ସନ୍ ଫର୍ ଅଫେନ୍ସେସ୍, କୌଣସି ଆପଣଙ୍କର ଦୋଷ ପାଇଁ ଯଦି ଆପଣଙ୍କୁ ପ୍ରୋଟେକ୍ସନ୍ ମିଳିବା, ଯଦି ଆପଣ ଭୁଲ କରିନାହାନ୍ତି ଆପଣଙ୍କୁ ନେଇଯାଇଛି, ସେଥିପାଇଁ ପ୍ରୋଟେକ୍ସନ୍। ପ୍ରୋହିବିସନ୍ ଅଫ୍ ଏମ୍ପ୍ଲୟମେଣ୍ଟ ଅଫ୍ ଚିଲ୍ଡ୍ରେନ୍ ଇନ୍ ଫ୍ୟାକ୍ଟ୍ରିଜ୍ ଆଣ୍ଡ ଇନ୍ ହାଜାର୍ଡସ୍ ଏମ୍ପ୍ଲୟମେଣ୍ଟ, ମାନେ ଆପଣଙ୍କର କୌଣସି ବିପଦ ନା ବଡ଼ ବଡ଼ ଫ୍ୟାକ୍ଟ୍ରିମାନଙ୍କରେ ଯେଉଁ ଛୋଟ ପିଲାମାନଙ୍କର ନିଯୁକ୍ତିକୁ ଇଏ କରିବାର ଦରକାର ଅଛି। ନା ଡି ହେଲା ପ୍ରୋଟେକ୍ସନ୍ ଅଫ୍ ଲାଙ୍ଗୁଏଜ୍, ସ୍କ୍ରିପ୍ଟ ଅର୍ କଲଚର୍ ଅଫ୍ ମାଇନୋରିଟିଜ୍, ନା ସଂଖ୍ୟାଲଘୁମାନଙ୍କର ଭାଷା, ତାଙ୍କ ସଂସ୍କୃତିକୁ ରକ୍ଷା କରିବା ହେଉଛି ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍। ତ ଆପଣଙ୍କର କେଉଁଟା ଆନ୍ସର୍ ହେବ ଏଇଟା ଦେଖନ୍ତୁ, 72 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ରହିଛି ପ୍ରୋହିବିସନ୍ ଅଫ୍ ଏମ୍ପ୍ଲୟମେଣ୍ଟ ଅଫ୍ ଚିଲ୍ଡ୍ରେନ୍ ଇନ୍ ଫ୍ୟାକ୍ଟ୍ରିଜ୍ ଆଣ୍ଡ ଇନ୍ ହାଜାର୍ଡସ୍ ଏମ୍ପ୍ଲୟମେଣ୍ଟ, ଯେଉଁମାନେ ସବୁ ବଡ଼ ବଡ଼ ଫ୍ୟାକ୍ଟ୍ରିମାନଙ୍କରେ ସବୁ ରହିଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ କରିବା, ବିପଦପୂର୍ଣ୍ଣ ଫ୍ୟାକ୍ଟ୍ରିମାନଙ୍କୁ ଯେଉଁମାନେ ରହିଛନ୍ତି ଛୋଟ ପିଲାମାନେ।
ତେସ୍ତ ନମ୍ବର ଦେଖନ୍ତୁ, ପ୍ରୋହିବିସନ୍ ଅଫ୍ ଟ୍ରାଫିକ୍ ଇନ୍ ହ୍ୟୁମାନ୍ ବିଙ୍ଗସ୍ ଆଣ୍ଡ ବେଗାର୍ କମ୍ସ ଅଣ୍ଡର୍, ଯେଉଁ ପ୍ରୋହିବିସନ୍ ଅଫ୍ ଟ୍ରାଫିକ୍ ଇନ୍ ହ୍ୟୁମାନ୍ ମାନେ ଯେଉଁମାନଙ୍କୁ ସବୁ ଶୋଷଣ କରାଯାଉଛି କିମ୍ବା ବୁଲୁଛନ୍ତି ଆପଣଙ୍କର ହଇରାଣ କରାଯାଉଛି, ତ ବେଗାର୍ ଯେଉଁ ଭିକାରୀ ମାନେ ତାଙ୍କ ପାଇଁ କୋଡ଼ ଆର୍ଟିକଲ କେଉଁ ଧାରାରେ ରହିଛି, ଆର୍ଟିକଲ 22, ଆର୍ଟିକଲ 23, ଆର୍ଟିକଲ 24, ଆର୍ଟିକଲ 25। ତ 73 ନମ୍ବର ଆପଣଙ୍କର ଆନ୍ସର୍ ହେଉଛି ଆର୍ଟିକଲ କେଉଁ ଆର୍ଟିକଲ ଆପଣଙ୍କ ଯେଉଁମାନେ ସବୁ ମାନେ ପ୍ରୋହିବିସନ୍ ଅଫ୍ ଟ୍ରାଫିକ୍ ଇନ୍ ହ୍ୟୁମାନ୍ ବିଙ୍ଗସ୍ ମାନେ କେଉଁମାନେ ସବୁ ଆପଣଙ୍କର ରହୁଛନ୍ତି, ହଇରାଣ ହେଉଛନ୍ତି, ତ ତାଙ୍କୁ ଶୋଷଣ କରାଯାଉଛି। ତ 73 ନମ୍ବର ଆପଣଙ୍କର ଆନ୍ସର୍ ହେଉଛି ବି, ଯେଉଁଟାକି ରହିଛି ଆର୍ଟିକଲ 23। 23 ଆସୁଛି 74 ନମ୍ବର ଦେଖନ୍ତୁ, ଇନ୍ ଆନ୍ ଇଣ୍ଡିଆନ୍ ସିଟିଜେନ୍ ଇଫ୍ ଆନ୍ ଇଣ୍ଡିଆନ୍ ସିଟିଜେନ୍ ଇଜ୍ ଡିନାଏଡ୍ ଇନ୍ ଏ ପବ୍ଲିକ୍ ଅଫିସ୍ ବିକଜ୍ ଅଫ୍ ହିଜ୍ ରିଲିଜନ୍, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଇଜ୍ ଡିନାଏଡ୍ ଟୁ ହିମ୍। ଆଚ୍ଛା, ଯଦି ଗୋଟେ ଲୋକଟି ମାନେ ତା'ର ଧର୍ମ ସକାଶେ କୌଣସି ଗୋଟେ ଅଫିସ୍କୁ ମାନେ ପଶିବାକୁ ଭିତରକୁ ପଶିବାକୁ ମନା କରାଯାଉଛି, ତ କେଉଁ ତା'ର ଫଣ୍ଡାମେଣ୍ଟାଲ୍ ରାଇଟ୍କୁ ମୌଳିକ ଅଧିକାରକୁ ମନା କରାଯାଉଛି, ଏଇଟା ତୋର ଅଧିକାର ନାହିଁ। ରାଇଟ୍ ଟୁ ଫ୍ରିଡମ୍, ରାଇଟ୍ ଟୁ ଇକ୍ୱାଲିଟି, ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜନ୍, ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍, ତା ଭିତରୁ କେଉଁ ଅଧିକାରଟା ଆପଣଙ୍କର ବାରଣ କରାଯାଉଛି? ତ 74 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ବି, ଯେଉଁଟାକି ରାଇଟ୍ ଟୁ ଇକ୍ୱାଲିଟି ମାନେ ସମାନତାର ଅଧିକାର। 75 ନମ୍ବର ଦେଖିବା, 75 ଦି ରିଡେରେଟିଭ୍ ପ୍ରିନ୍ସିପଲ୍ ଇନ୍ ଦ ଷ୍ଟେଟ୍ ଇଣ୍ଡିଆନ୍ ଦି ରିଡେରେଟିଭ୍ ପ୍ରିନ୍ସିପଲ୍ ଇନ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆର୍ ଡ୍ରନ୍ ଅନ୍ ଦ ଲାଇନ୍ସ ଅଫ୍ ଦି। ଆଚ୍ଛା, ଯେଉଁ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଆପଣଙ୍କ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏଇଟା କାହା କେଉଁ କନଷ୍ଟିଟ୍ୟୁସନ୍ ଆସିଛି, ଆମେରିକାନ୍ କନଷ୍ଟିଟ୍ୟୁସନ୍, କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍, ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍, ଆଇରିଶ୍ କନଷ୍ଟିଟ୍ୟୁସନ୍। ତ ଫାର୍ଷ୍ଟ ଆପଣଙ୍କର ଡିସ୍କସନ୍ କରାଯାଇଥିଲା 75 ଯେଉଁ ଏଇ କ୍ୱେଶ୍ଚିନ୍ ଏଇଟା, ତ ଦେଖନ୍ତୁ 75 ଆନ୍ସର୍ ହେଉଛି ଆଇରିଶ୍ କନଷ୍ଟିଟ୍ୟୁସନ୍, ଆପଣଙ୍କର ରହିଛି ଆଇରିଶ୍ କନଷ୍ଟିଟ୍ୟୁସନ୍ରୁ ମାନେ ଫଲୋ କରାଯାଇଛି। ଦି ରାଇଟ୍ ଟୁ ପ୍ରପର୍ଟି ଇଜ୍, ରାଇଟ୍ ଟୁ ପ୍ରପର୍ଟି ଇଜ୍ କ'ଣ, ସମ୍ପତ୍ତିଗତ ଅଧିକାର କ'ଣ, ଲିଗାଲ୍ ରାଇଟ୍, ଫଣ୍ଡାମେଣ୍ଟାଲ୍ ରାଇଟ୍, ଫ୍ରି ରାଇଟ୍, ୟୁନିଭର୍ସାଲ୍ ରାଇଟ୍। ତ ସମ୍ପତ୍ତିଗତ ଅଧିକାର କ'ଣ ନା, 76 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଏ, ଯେଉଁଟାକି ଲିଗାଲ୍ ରାଇଟ୍। ବର୍ତ୍ତମାନ ଥିଲା ଆପଣ ଫଣ୍ଡାମେଣ୍ଟାଲ୍ ମୌଳିକ ଅଧିକାର ଥିଲା, ବର୍ତ୍ତମାନ ତାକୁ 44ତମ ସଂଶୋଧନରେ ତାକୁ ଲିଗାଲ୍ ରାଇଟ୍ କରିଦିଆଯାଇଛି। 77 ନମ୍ବର ଦେଖନ୍ତୁ, ଏଭ୍ରି ପର୍ସନ୍ ହୁ ଇଜ୍ ଆରେଷ୍ଟେଡ୍ ଅର୍ ଡିଟେନ୍ ଇଜ୍ ରିକ୍ୱାର୍ ଟୁ ବି ପ୍ରଡ୍ୟୁସ୍ଡ ବିଫୋର୍ ଦ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ୱିଦିନ୍ ଏ ପିରିୟଡ୍ ଅଫ୍। ଆଚ୍ଛା, ଯେଉଁ ଲୋକଟି ଆପଣଙ୍କର ଆରେଷ୍ଟେଡ୍ ହୋଇଯାଇଛି ଆଉ କ'ଣ ନା, ନିୟରେଷ୍ଟ ମାଜିଷ୍ଟ୍ରେଟ୍ କେଉଁଠି ଆପଣଙ୍କର ଆରେଷ୍ଟ ହୋଇଛି ଆଉ ରଖାଯାଇଛି ଜେଲ୍ରେ, ଆଉ ଆପଣଙ୍କ ମାଜିଷ୍ଟ୍ରେଟ୍ ପାଖରେ ପହଞ୍ଚିବା କେତେ ସମୟ ଭିତରେ ପହଞ୍ଚିବା ଦରକାର, କେତେ ସମୟ ପୂର୍ବରୁ, 24 24 ଆୱାର୍ସ ଇନକ୍ଲୁଡିଂ ଦ ଟାଇମ୍ ନେସେସରି ଫର୍ ଜର୍ନିଂ, ମାନେ ସେ ସମୟ ଦରକାର 24 ଆୱାର୍ସ ମାନେ 24 ଘଣ୍ଟା ଦରକାର, କିନ୍ତୁ 48, ତା'ପରେ ହେଲା 48 ଆୱାର୍ସ, 48 ଆୱାର୍ସ ଇନକ୍ଲୁଡିଂ ଦ ଟାଇମ୍ ନେସେସରି ଫର୍ ଜର୍ନିଂ, 48 ଘଣ୍ଟା, ଏବଂ ତା ସହିତ ଆପଣଙ୍କର ଜର୍ନିଂ ପାଇଁ, ତା ସେଠି ପହଞ୍ଚିବା ପାଇଁ ସମୟ ଲାଗିବ 72 ଆୱାର୍ସ, 72 ଆୱାର୍ସ ଏକ୍ସକ୍ଲୁଡିଂ ଦ ଟାଇମ୍ ନେସେସରି ଫର୍ ଦ ଜର୍ନିଂ, ମାନେ 72 ଆୱାର୍କୁ ଛାଡ଼ିକି ତା'ପରେ ସହିତ ଆପଣଙ୍କୁ ପହଞ୍ଚିବା ପାଇଁ ସେଠି ଯେତେ ସମୟ ଲାଗିବ, ଡି ହେଲା ନନ୍ ଅଫ୍ ଦିଜ୍। ତ 77 ନମ୍ବର ଆପଣଙ୍କର ଆନ୍ସର୍ ହେଉଛି ଡି, ଯେଉଁଟାକି ରହିଛି ନନ୍ ଅଫ୍ ଦିଜ୍, ଏଇଟା ଆପଣଙ୍କ ଏମିତି କିଛି ଅପସନ୍ ନାହିଁ। ତ ଏଇଭଳି ଏଇଟା ଆପଣଙ୍କର ସେମିତି ପଡ଼ିବାର ଚାନ୍ସ ନାହିଁ, ମାନେ ଏମିତି କ୍ୱେଶ୍ଚିନ୍ ଆପଣ ଆସିବନି ଯେମିତି ମାନେ ଆପଣ କେତେ ସମୟ ଭିତରେ ପହଞ୍ଚିବାର ଅଛି ସେଇଟା ଆପଣଙ୍କର ଅପସନ୍ ଆସିବ, ସେମିତି ପହଞ୍ଚିବା ପାଇଁ ସେମିତି କିଛି ଟାଇମ୍ ନାହିଁ, କିନ୍ତୁ 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚିବାର ଅଛି, ମାନେ ଇଏ କରିପାରିବେ। 78 ହେଲା ଇଫ୍ ଦ ପର୍ସନ୍ ଇଜ୍ ରିଫ୍ୟୁଜ୍ ଫ୍ରିଡମ୍ ଅଫ୍ ମୁମେଣ୍ଟ, ଇଟ୍ ମିନ୍ସ ଡେନିଆଲ୍ ଅଫ୍, ଗୋଟେ ପର୍ସନ୍ ଯଦି ଆପଣଙ୍କର ଫ୍ରିଡମ୍ ଅଫ୍ ମୁମେଣ୍ଟ କୁ ରିଫ୍ୟୁଜ୍ କଲା ମାନେ ମାନିଲାନି, ବାରଣ କଲା, ତ ଏଇଟା କ'ଣ ଡେନିଆଲ୍ ଅଫ୍ କ'ଣ, ଏଇଟା ଆପଣଙ୍କର କେଉଁଟାକୁ ଇଏ କରୁଛି, ଯଦି ଜଣେ ମନା କରୁଛି ତାହେଲେ କ'ଣ ଏଇଟା ଆପଣଙ୍କର ମାନେ କ'ଣ ସେଇଟା କେଉଁ ଅଧିକାରକୁ ଆପଣ ବାରଣ କରୁଛି? ତ 78 ନମ୍ବର ହେଉଛି ଆପଣଙ୍କର ଆନ୍ସର୍ ହେଉଛି ବି, ଯେଉଁଟାକି ରହିଛି ଇକୋନୋମିକ୍ ଲିବର୍ଟିକୁ ଆପଣଙ୍କର ସେ ବାରଣ କରୁଛି। ତ ଫ୍ରେଣ୍ଡସ୍, ଏତିକି ଆପଣ ରହିବ କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ ଡିସ୍କସନ୍ କରିପାରିବି କାହିଁକିନା ଭିଡ଼ିଓଟି ବହୁତ ଲେନ୍ଦି ହୋଇଯାଉଛି। ତ ଯଦି ଆପଣ ଅଧିକରୁ ଅଧିକ ଚାହୁଁଛନ୍ତି ପାଠ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଅଧିକ ଭିଡ଼ିଓ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସାଙ୍ଗରେ ସାଥେ ସେୟାର୍ ବି କରିବେ ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।